ରେକର୍ଡ ମାର୍ଜିନରେ ଜିତିବେ। ଇଣ୍ଡିଆନ ହେଉଛନ୍ତି ଗୋଟେ ମିଡିୟମ। ଶଶିକଳା ସିଣ୍ଡ୍ରମ କାମ କଲାଣି। ମୁଖ୍ୟମନ୍ତ୍ରୀ ଘେରାବନ୍ଦୀ, ଭେଟି ପାରୁନାହାନ୍ତି କି ନେତା ବିଧାୟକ। 24ରେ ଅଧିକ ବ୍ୟବଧାନରେ ଜିତେଇଲେ ଭେଟେଇ ଦେବେ ପାଣ୍ଡିଆନ। କୋଉ କୋଉ ବୁଥରେ ଆପଣମାନେ ସେହି ମାର୍ଜିନରୁ ଅଧିକ କରିକି ଦେବେ ତାଙ୍କୁ ମୁଁ ନବୀନ ନିବାସ ଡାକିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନଙ୍କୁ ପରିଚୟ କରିବି। ପାଣ୍ଡିଆନଙ୍କ ଏ କେଇ ପଦ କଥା ଏବେ ପୁଣି ଶଶିକଳା ସିଣ୍ଡ୍ରମକୁ ଇଙ୍ଗିତ କରିଛି। କଟକ ଜିଲ୍ଲା ବିଜେଡି ସଭାପତି ବି କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପାଣ୍ଡିଆନ ହିଁ ଏକମାତ୍ର ମାଧ୍ୟମ। ପାଣ୍ଡିଆନ ହେଉଛନ୍ତି ଗୋଟେ ମିଡିୟମ, ଗୋଟେ ଜରିଆ, ଆଉ ମୁଖ୍ୟମନ୍ତ୍ରୀଙ୍କୁ କନେକ୍ଟ କରିବା ପାଇଁ ପାଣ୍ଡିଆନ ହେଉଛନ୍ତି ଆମର ଇନ୍ଷ୍ଟ୍ରୁମେଣ୍ଟ। ଓଡ଼ିଶାରେ ଶଶିକଳା ସିଣ୍ଡ୍ରମ କଥା କିଛି ଦିନ ତଳେ ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ। ପରିହାସରେ କହିଲେଣି ଲୋକ ଯେ ଶଶିକଳା ସିଣ୍ଡ୍ରମ କାମ କଲାଣି। ଅବସର ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମଞ୍ଚରେ ଏକା କାର୍ତ୍ତିକେୟନ ପାଣ୍ଡିଆନ, ତଳେ ଥିଲେ କଟକ ବିଜେଡ଼ିର ସବୁ ଆଗଧାଡ଼ିର ନେତା, ବିଧାୟକ ଓ ମନ୍ତ୍ରୀ। ବ୍ୟାନର କହୁଥିଲା କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶାର, ଆଉ ପାଣ୍ଡିଆନଙ୍କ ମୁହଁରୁ ବାହାରୁଥିଲା ବିଜେଡ଼ିକୁ 24 ନିର୍ବାଚନରେ ବିପୁଳ ବ୍ୟବଧାନରେ ଜିତାଇବାର ଗୋଟିଏ ପରେ ଗୋଟିଏ ଆହ୍ୱାନ। ଆପଣମାନେ ଏଇ ମାର୍ଜିନ ସେଇ ମାର୍ଜିନ ନାହିଁ, ରେକର୍ଡ ମାର୍ଜିନରେ ଜିତିବେ, ଜିତିବା ବଡ଼ କଥା ନୁହେଁ। ଅଧିକ ଭୋଟ ବ୍ୟବଧାନ ଯେଉଁ ବୁଥରୁ ଆସିବ ସେଇ ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟାଇ ପରିଚୟ କରାଇଦେବେ ବୋଲି କହୁଛନ୍ତି ପାଣ୍ଡିଆନ। କୋଉ କୋଉ ବୁଥରେ ଆପଣମାନେ ସେହି ମାର୍ଜିନରୁ ଅଧିକ କରିକି ଦେବେ ତାଙ୍କୁ ମୁଁ ନବୀନ ନିବାସ ଡାକିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନଙ୍କୁ ପରିଚୟ କରିବି। ଆପଣମାନଙ୍କର ଯୋଉ ବି କାମ ଅଛି ଜୋରଦାର କରାଯିବ, ଜୋରଦାର କରାଯିବ। 50% ଓଟ ଦରକାର ନାହିଁ, ଆପଣ 50% କ୍ରାସ କରିବେ। କୋଉ ଦିନ କ୍ରାସ କରିବେ ସେଇଦିନ କଟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିଲା ବୋଲିକି ମୁଁ ଅନୁଭବ କରିବି। ପ୍ରଶ୍ନ, ବିଧାୟକ ସାଂସଦ କ'ଣ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି? ମୁଖ୍ୟମନ୍ତ୍ରୀ କ'ଣ ଘେରାବନ୍ଦୀ? ନିଜ ଦଳର ନେତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ କ'ଣ ଅପହଞ୍ଚ? ପାଣ୍ଡିଆନ ହିଁ ଚାହିଁଲେ ବିଧାୟକ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିବେ? ଏ ପ୍ରଶ୍ନର ଉତ୍ତର ଆପଣ ସିଧା ବିଜେଡ଼ିର କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ମୁହଁରୁ ଶୁଣନ୍ତୁ। ପାଣ୍ଡିଆନ ହେଉଛନ୍ତି ଗୋଟେ ମିଡିୟମ, ଗୋଟେ ଜରିଆ, ଆଉ ମୁଖ୍ୟମନ୍ତ୍ରୀଙ୍କୁ କନେକ୍ଟ କରିବା ପାଇଁ ପାଣ୍ଡିଆନ ହେଉଛନ୍ତି ଆମର ଇନ୍ଷ୍ଟ୍ରୁମେଣ୍ଟ। ତେଣୁ ଏଇଟା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅସଲ, ପାଣ୍ଡିଆନ ତାଙ୍କ ପ୍ରତିନିଧି ହିସାବରେ ଲୋକଙ୍କୁ ତାଙ୍କ ସହିତ କନେକ୍ଟ କରୁଛନ୍ତି। ପୂର୍ବରୁ ଓଡ଼ିଶାରେ ଶଶିକଳା ସିଣ୍ଡ୍ରମ କଥା ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଘେରାବନ୍ଦୀ ବୋଲି ସେତେବେଳେ ଚର୍ଚ୍ଚା ହୋଇଥିଲା। ମୁଖ୍ୟମନ୍ତ୍ରୀ ନିଜ ନିୟନ୍ତ୍ରଣରେ ନାହାନ୍ତି, ତାଙ୍କୁ ଆଖି ଆଗରେ ରଖିକି ତାଙ୍କୁ ଯେଉଁ ଔରଙ୍ଗଜେବ ଅନୁଯାୟୀ ମାନେ ତାଙ୍କର ଅଛନ୍ତି ତାଙ୍କୁ ଆଳୁଆଳରେ ରଖିକି ଏଇଠି କୁହାଯାଉଛି, ଛଳରେ କହିଲେଣି, ପରିହାସରେ କହିଲେଣି ଲୋକ ଯେ ଶଶିକଳା ସିଣ୍ଡ୍ରମ କାମ କଲାଣି। ଏବେ ଶଶିକଳା ସିଣ୍ଡ୍ରମ ଚର୍ଚ୍ଚାରେ ପାଣ୍ଡିଆନ ଓ ତାଙ୍କ ଦଳର ନେତା ମୋହର ମାରିବା ପରେ ବିରୋଧୀ ସିଧା ସିଧା ନିଶାନା ସାଧିଛନ୍ତି। 9 ବିଧାନସଭାରୁ ଯେଉଁଟା ବି ଅଛି ତାଙ୍କର ଇଏ କଟକ ବାରବାଟୀ ବିଧାନସଭା ସବୁଠୁ ବ୍ୟାକ୍ଫୁଟ୍ରେ ଅଛି ବୋଲି ନିଜେ ଖୋଦ ସରକାର ଭୟରେ ଅଛନ୍ତି ବୋଲି ଆଜି ବିପୁଳ ଅର୍ଥ ଆଣି ଏଠି ଲଗେଇ ଏଠି ଗୋଟେ ମାହୋଲ ତିଆରି କଲେ ବିଜୁ ଜନତା ଦଳ ସପକ୍ଷରେ। କଟକ ବାରବାଟୀର ନିର୍ବାଚନୀ ମଣ୍ଡଳୀର ରହୁଥିବା ସମସ୍ତ ଭୋଟର ଭାଇମାନେ ସମସ୍ତେ ସଚେତନ, ସମସ୍ତେ ଟେଷ୍ଟ କରି ଟ୍ରାଏଲ କରି ସବୁ ଜାଣିସାରିଛନ୍ତି, ଯେତେ ଇନଭେଷ୍ଟ କଲେ ବି ଲୋକ ବାଉଳା ହେବେନି। ଆମ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଥିଲେ, ଗାଁଗହଳିରେ ପହଞ୍ଚିଥିଲେ, ଲୋକମାନେ ମଝିରେ ପହଞ୍ଚିଥିଲେ, ଏବେ ମାତ୍ର ମିଶିବା ପାଇଁ ହେଲେ ଗୋଟେ କଣ୍ଡିସନ ରଖାଯାଉଛି, ଆଣ୍ଡ ଯିଏକି ଗୋଟେ ବ୍ୟକ୍ତି ବିଶେଷ ତାଙ୍କେ ତାଙ୍କୁ ନେଇପାରିବେ, ଏଇଟା ଆମ ଓଡ଼ିଶା ପାଇଁ ବହୁତ ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦଳର ନେତା କେହି ସିଧା ଭେଟି ପାରୁନାହାନ୍ତି କି? ଘେରାବନ୍ଦୀ ହୋଇ ରହିଛନ୍ତି କି ମୁଖ୍ୟମନ୍ତ୍ରୀ? ଖୋଦ ପାଣ୍ଡିଆନ ଓ ତାଙ୍କ ଦଳର ନେତାଙ୍କ ବୟାନ ଏବେ ଓଡ଼ିଶାରେ ଶଶିକଳା ସିଣ୍ଡ୍ରମ ଚର୍ଚ୍ଚାକୁ ନୂଆ ବଳ ଦେଇଛି। କଟକରୁ ଦେବାଶିଷ ଧଳ ଓ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।